ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ସେ ଭଲରେ ଅଛି, ଆପଣମାନେ ବହୁତ ଖୁସିରେ ଥିବେ। ମୁଇଁ ସେ ଖୁସିରେ ଅଛି ସାଙ୍ଗମାନେ। ମାନେ ଆଜି ଗୋଟେ ଦୁଃଖର କଥା ଟିକେ କହିବି ଆପଣମାନଙ୍କୁ। ମାନେ ବହୁତ ମାତ୍ରାରେ ଆଜିକାଲି ଗଛ କାଟୁଛନ୍ତି, ପର୍ୟାବରଣ ପୁରା ନଷ୍ଟ କରୁଛନ୍ତି। ସେ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ଟିକେ ଏପଟେ କ୍ୟାମେରାମ୍ୟାନ୍ ଟିକେ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ବହୁତ ମାତ୍ରାରେ କାଟୁଛନ୍ତି, ଏଇଟା ଟିକେ ଦେଖେଇ ଦିଅ। ଆଜିକାଲି ଦୁନିଆରେ ସବୁ ଖାଲି ଗଛ କାଟିବା ପାଇଁ ଲୋକ ଅଛନ୍ତି, ଆହୁରି ଲଗାଇବା ପାଇଁ ବହୁତ କମ୍ ଲୋକ ଅଛନ୍ତି। ଆହୁରି 10 ଲୋକ ଖାଲି କାଟିବା ପାଇଁ ବ୍ୟସ୍ତ ଥିବେ। ମାନେ ଏତେ ଖରା ହେଉଛି, ଆପଣମାନେ ଟିକେ ଭାବୁଛନ୍ତି କି ନାହିଁ ଏତେ ଖରା, ମାନେ ଗରମ ବେଶୀ ହେଉଛି, ସେଇଟା ଆମେ ଟିକେ ଆପଣମାନେ ଟିକେ ଭାବିଥାନ୍ତେ ତ ଏ ଗଛ ସାରା କାଟି ନଥାନ୍ତେ। ମାନେ ଗଛ କାଟିବାରୁ ଏତେ ଖରା ହେଉଛି, ମାନେ ପର୍ୟାବରଣ ଆପଣ ନଷ୍ଟ କରୁଛନ୍ତି, ଜାଣିକିନା ନଷ୍ଟ କରୁଛନ୍ତି। ମୋର ଭିଡ଼ିଓ ଭଲ ଲାଗିଲେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ମାନେ ଏ ଭିଡ଼ିଓଟା ଅଧିକ ମାତ୍ରାରେ ଟିକେ ସେୟାର କରିବେ। ମାନେ ମୋର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ତ ଭୁଲନ୍ତୁ ନାହିଁ।